ପଲିଟିସିଆନଙ୍କର ମିମିକ୍ରି ଶୁଣିବାକୁ ନବୀନ ସରକାର ଶୁଣିବେ ଓକେ ସବୁଠୁ ଯେତିକି ଜଣ ଆମେ ଦେଖିଛନ୍ତି ସମସ୍ତେ ବହୁତ ଭଲ ଭାବରେ ତାଙ୍କ ମିମିକ୍ରି କରନ୍ତି ଦେଖିବ ଆପଣ କେମିତି ତ ନବୀନ ସାର୍ ସିଏ ମୋର ଫେଭରେଟ୍ ସିଏ ହିଁ ଅଧିକା ମାଇଲେଜ୍ ଦିଅନ୍ତି ଯେଉଁଠିକି ମୁଁ ଯାଏ ତାଙ୍କର ଘରେ ଆଉ ସିଏ ଷ୍ଟୁଡ଼ିଓକୁ ଆସିଛନ୍ତି ତାଙ୍କୁ ଷ୍ଟୁଡ଼ିଓର ଯିଏ ଅଛନ୍ତି ସେ ପଚାରୁଛନ୍ତି ଆପଣ 20 ବର୍ଷ ହେଲାଣି ମାନେ ସତ୍ତାରେ ଅଛନ୍ତି କିନ୍ତୁ ଓଡ଼ିଆ କହିପାରୁନି ତ ନବୀନ ପଟ୍ଟନାୟକର ଭଏସ୍ କ'ଣ ଥିଲା ଫାର୍ଷ୍ଟ ନମସ୍କାରଟା କରୁଛନ୍ତି ମିଡ଼ିଆବାଲା ଇଏ କହୁଛନ୍ତି ନମସ୍କାର ନବୀନ ବାବୁ ଆପଣ ଦୀର୍ଘ 20 ବର୍ଷ ହେଲା ରହିଲେଣି ସତ୍ତାରେ କିନ୍ତୁ ଓଡ଼ିଆ କହିପାରିଲେନି କ'ଣ କହିବେ ମତାମତକୁ ଭୁଲ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା ମୁଁ ଓଡ଼ିଆ କହି ଜାଣି ଲେଖି ଜାଣି ପାଢ଼ି ଜାଣି ଓଡ଼ିଆ ସମ୍ପୂର୍ଣ୍ଣ ଜାଣି ଆଚ୍ଛା ନବୀନ ବାବୁ ଆପଣ କହିଲେ ଗୋଟେ ମାଛର ନାଁ କହିଲେ ଗୋଟେ କାଉ କ'ଣ କାଉ ପକ୍ଷୀ ନୁହଁ ମାଛର ନାଁ କାଉ ମାଛ ଓ କଉ ମାଛ ଓକେ ବହୁତ ହି ସୁନ୍ଦର ହଁ ବର୍ତ୍ତମାନ ଓଡ଼ିଶାରେ ଅନେକ ଜାଗାରେ ବନ୍ୟା ହେଇଛି ପାଣିରେ ଓଡ଼ିଶାବାସୀ ଉବୁଡ଼ୁବ ହେଉଛନ୍ତି ଭଞ୍ଜନଗର ବରହମପୁର ବାରପୁଟ ମାନ୍ଦାରବାଷ୍ଟ ତିରିମଲ ବେଶପାଡ଼ା ଏମାନେ ସବୁ ପାଣିରେ ଉବୁଡ଼ୁବ ହେଉଛନ୍ତି ଦୟାକରି ଆପଣମାନଙ୍କୁ ଅନୁରୋଧ ଯାହା ସମ୍ବଳ ଯାହା ସମର୍ଥନ ଅଛି ଆପଣ ନେଇକି ଚୁଡ଼ା କଦଳୀ ଯାହା ବି ହଉ ନେଇକି ପହଞ୍ଚାନ୍ତୁ ଥ୍ୟାଙ୍କ ୟୁ ବହୁତ ହି ବଢ଼ିଆ ଥିଲା ସବୁଠୁ ବେଷ୍ଟ ଥିଲା ଆଇ ଥିଙ୍କ ଅତ୍ୟନ୍ତ ସୁନ୍ଦର ତେବେ ଗବର ବାବୁ ଯେମିତି ଆପଣ କହୁଥିଲେ ଯେ ଆପଣ ଫାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲେ ଆପଣ ଜଣେ ସହଯୋଗୀ ଆପଣଙ୍କର ଭିଡ଼ିଓ ପୋଷ୍ଟ କରିଥିଲେ କିନ୍ତୁ କେହି ଦେଖିଲେନି ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଟ୍ୟାଲେଣ୍ଟ ସାମ୍ନାକୁ ଆସିପାରୁନି ତ ଆପଣ କେବେ କୌଣସି ଶୋରେ ପାର୍ଟିସିପେଟ୍ କରିଛନ୍ତି କି କେଉଁଠିକି ଯାଇଛନ୍ତି ଚେଷ୍ଟା କରିଛନ୍ତି ଯେ ଆପଣଙ୍କୁ ମୋତେ ଲୋକ ଚିହ୍ନନ୍ତୁ ଜାଣନ୍ତୁ ସୋରେ ନାହିଁ ମୁଁ ବହୁତ ଯେଉଁ ମେଲୋଡ଼ି ଫେଲୋଡ଼ି ଯେଉଁଠି ହେଇଛି ମୁଁ ରିକ୍ୱେଷ୍ଟ କରେ ସେ କହନ୍ତି ନାହିଁ ଏଇଟା ଭଲ ହେବ ନ ହେବ ଦର୍ଶକ ଅଛନ୍ତି ଆଉ ଯେଉଁ ଜାଗାରେ ଯିଏ ଦେଇଦିଏ ସେଥିରେ ମୁଁ ଗୋଟେ ଜାଗାରେ ଏମିତି ମେଲୋଡ଼ି କରୁଥିଲି ମେଲୋଡ଼ି ହେଉଥିଲା ମୋତେ ଦେଲେ ଚାନ୍ସ ମୁଁ ଯାଇ କହିଲି ଆଉ ଜଣେ ମେଲୋଡ଼ି ଓନର ସେଠି ଥିଲେ ସିଏ ଦେଖୁଥିଲେ ସିଏ ହଠାତ୍ ମୋତେ ଆସିକି କହିଲେ ମୁଁ ଗାଡ଼ି ନେଇକି ଗଲା ଆସିକି କହିଲେ ଟିକେ ରହିଲ ମୁଁ କହିଲି ନାହିଁ ମୁଁ ବେଶୀ ଦୂରକୁ ଯିବିନି ଏଠି ରହିବି ନା ନା ନାହିଁ ମୁଁ ଯିବା କଥା କହୁନି ତୁମେ ମୋ ମେଲୋଡ଼ିକୁ ଆସ ଆଙ୍କରିଂ କରିବେ ତ ସେ ମେଲୋଡ଼ିକୁ ମୁଁ କିଛି ଦିନ କାମ କଲି ସେଠି ତାପରେ ଲକଡାଉନ ହେଇଗଲା ଚିଜବାଡ଼େ ଅଲଗା ଅଲଗା ହେଇଗଲେ ତ ପ୍ରାକ୍ଟିସ୍ ଆପଣ କରନ୍ତି ପ୍ରାକ୍ଟିସ୍ ମୁଁ କରେନି କେବେ ପ୍ରାକ୍ଟିସ୍ କରେନି ଆଉ ଦେଖନ୍ତୁ ଆପଣ ଯେତେବେଳେ ମୋତେ ଡକେଇଲେ ଫୋନ୍ କଲେ ମୁଁ ଗୋଟେ ଷ୍ଟୋରୀ ବନେଇଥିଲି ଯେ ବଲିଉଡ଼ରୁ ସମସ୍ତେ ଆସୁଛନ୍ତି ଜଟଣୀ ପ୍ଲାଟଫର୍ମରେ ଓହ୍ଲଉଛନ୍ତି ଆକ୍ଟର ଗୁଡ଼ାକ ସେଇଠୁ ସବୁ ଇଆଡ଼େ ସିଆଡ଼େ ହେଇକି ବନ୍ୟାବାଲାଙ୍କୁ ହେଲ୍ପ କରିବେ କ'ଣ ମାଛ ଧରୁଛନ୍ତି ତ ସେଇ ଟାଇମ୍ରେ ମୋ ଗଳା ଖରାପ ହେଇଗଲା ଆଜି ତ ମୁଁ ଟପିକ୍ ଚେଞ୍ଜ କରିଦେଲି କାର ବାହାରିବ ନ ବାହାରିବ ଚେଞ୍ଜ କରିଦେଲି ଆଚ୍ଛା ତେବେ ଗଳା ଭଲ ନାହିଁ କହୁଥିଲେ ଆମେ କିନ୍ତୁ ନିଶ୍ଚିତ ଆପଣ ଯେହେତୁ ଅଛନ୍ତି ଆମେ ଗୋଟିଏ ପରେ ଗୋଟିଏ ମିମିକ୍ରି ଶୁଣିବାକୁ ଚାହିଁବୁ ଆଉ କେଉଁ କେଉଁ ମାନେ ଆକ୍ଟରଙ୍କର ମିମିକ୍ରି କରିପାରିବେ ମୁଁ ତ 40-50 ଜଣଙ୍କର ମିମିକ୍ରି କରିପାରିବି 40-50 ଓକେ ଆଉ ତ ଗୋଟେ ପରେ ଗୋଟେ ଆମେ ଶୁଣିବା ହଁ ପ୍ରେମ ଚୋପଡ଼ାର ଶୁଣିବା ମୁଁ ଯେଉଁ କାମ କେଟା ହଉ ନା ପ୍ରେମ ସେ କେଟା ହଉ ମୁଁ ଯେ ସେ ମାରଟା ହଉ ନା ପ୍ରେମ ସେ ମାରଟା ହଉ ଆର୍ ମୁଁ ଯେ ସେ ବଳାତ୍କାର କରତା ହଉ ପ୍ରେମ ସେ କେଟା ହଉ ଇସଲିଏ ମେରା ନା ପ୍ରେମ ଚୋପଡ଼ା ହେ।